ଗଦାଧର ଦାସ, ଏବିଓ ଶିମୁଳି। ପିଲାମାନେ ତ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସୁଛନ୍ତି, ତେଣୁ ସେମାନଙ୍କୁ ସ୍ୱାଧୀନ ଭାବରେ ପାଠ ପଢ଼ିବା ପାଇଁ ଦିଆଯିବା ଉଚିତ। ଆଉ କାର୍ଯ୍ୟ କଥା ଯେ କହୁଛନ୍ତି, ଆମେ ତଦନ୍ତ କରି ଦେଖିବୁ, ଆଉ ତାପରେ ଯାହା କାର୍ଯ୍ୟାନୁଷ୍ଠାନ। ପିଲାମାନଙ୍କୁ କାମ କରିବାର ଗାଇଡ଼ଲାଇନ୍ ସେମିତି ନାହିଁ। ସାର୍ ଯେଉଁ ସାର୍ ଥିଲେ ସେ କହିଲେ ଏମିତିକି ପ୍ରଧାନମନ୍ତ୍ରୀ ଘାସ ମଧ୍ୟ ଉପାଡ଼ୁଛନ୍ତି, ଆଉ ଆମ ପିଲା କ'ଣ ଅଛି ଘାସ ଉପାଡ଼ି କ'ଣ ଅଛି? ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ କାମ କରିବା ପାଇଁ ପ୍ରଶ୍ରୟ ଦେବା ଠିକ୍ ନୁହଁ। ସାର୍ ଠିକ୍ କରୁଛନ୍ତି କି ସାର୍? ସେଇଟା ଦେଖିବା ତଦନ୍ତ ପରେ ଯାହା ଜଣାପଡ଼ିବ।